ଆକ୍ଟରମାନେ ହିଁ ସୈନିକ ସାଜି ସୁଟ୍ କରିଥିଲେ ଗଲବାନ ଉପତ୍ୟକାର ପ୍ରପାଗଣ୍ଡା ଭିଡ଼ିଓ। ଚୀନର ଲୋକେ ହିଁ ତାଙ୍କ ଦେଶର ମିଛର କଲେ ପର୍ଦ୍ଦାଫାସ। ଗଲବାନରୁ 28 କିଲୋମିଟର ପଛରେ ସୁଟ୍ କରାଯାଇଥିଲା ଏହି ଭିଡ଼ିଓ। ଖୁଲାସା ପରେ ଚୀନ ହେଲା ହଟହଟା। ଇଂରାଜୀ ନୂଆବର୍ଷ ଆରମ୍ଭରେ ଚୀନ ଦ୍ୱାରା ଗଲବାନ ଉପତ୍ୟକାରେ ପତାକା ଉତ୍ତୋଳନ କରିଥିବା ସମ୍ପର୍କିତ ଏକ ଭିଡ଼ିଓ ଜାରି କରି ଯେଉଁ ଅପପ୍ରଚାର ଚଳାଇଥିଲା ଭାରତୀୟ ସେନା ତାକୁ ମିଛ ବୋଲି ପ୍ରମାଣିତ କରିସାରିଛି। ହେଲେ ଏବେ ଚୀନର ଲୋକମାନେ ହିଁ ଚୀନ ସରକାରର ଏହି ପ୍ରପାଗଣ୍ଡା ସତ୍ୟର ଖୁଲାସା କରିଛନ୍ତି। ଚୀନର ମାଇକ୍ରୋ ବ୍ଲଗିଂ ସାଇଟ୍ ବିଭୋରେ ଚୀନର ଲୋକମାନେ ଏହାର ଖୁଲାସା କରିଛନ୍ତି। ଚୀନର ଲୋକମାନେ ଏହି ମାଇକ୍ରୋ ବ୍ଲଗିଂ ସାଇଟ୍ରେ ସ୍ପଷ୍ଟ କରିଛନ୍ତି ଯେ ଏହି ଭିଡ଼ିଓ ବାସ୍ତବରେ ପିଏଲ୍ଏ ସୈନିକଙ୍କୁ ନେଇ କରାଯାଇ ନାହିଁ, ବରଂ ଆକ୍ଟରମାନଙ୍କୁ ନେଇ ସୁଟ୍ କରାଯାଇଛି। ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ଚୀନର ଅଭିନେତା ବୁ ଜଙ୍ଗ ଓ ତାଙ୍କ ସ୍ତ୍ରୀ ଜାଇ ନନ୍ଙ୍କ ଭିଡ଼ିଓକୁ ବ୍ୟବହାର କରିଛନ୍ତି। ଏହି ଦୁଇଜଣ ହେଉଛନ୍ତି ଟେଲିଭିଜନ ହୋଷ୍ଟ। ବିଭିନ୍ନ ଆନ୍ତର୍ଜାତିକ ରିପୋର୍ଟରେ କୁହାଯାଇଛି ଯେ ଗଲବାନ ଉପତ୍ୟକାରୁ 28 କିଲୋମିଟର ଦୂରରେ ଏହି କାର୍ଯ୍ୟକ୍ରମକୁ ସୁଟ୍ କରାଯାଇଛି। ଏଠାରେ ଧ୍ୟାନ ଦେବା କଥା ହେଲା ଯେ ଲୋକମାନେ ଯେଉଁ ଆକ୍ଟରର ନାଁ ନେଇଛନ୍ତି ସେ ଚୀନର ଅନେକ ଫିଲ୍ମର ହିରୋ ରୋଲ୍ କରିସାରିଛନ୍ତି। ସେ ଚୀନର ଅନେକ ଫିଲ୍ମରେ ସୈନିକ ଭୂମିକାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ଏକ ଅଭିନେତ୍ରୀ। ଚୀନର ସୈନିକମାନଙ୍କ ଉପରେ ତିଆରି ହୋଇଥିବା ସିନେମା ଦି ବ୍ୟାଟେଲ୍ ଆଟ୍ ଚାଙ୍ଗଜିନ୍ରେ ଏହି କଳାକାର ଜଣଙ୍କ ସୈନିକ ଭୂମିକାରେ ଅଭିନୟ କରିଥିଲେ। ଏହା ଚୀନର ସବୁଠାରୁ ବ୍ୟୟବହୁଳ ସିନେମା ଥିଲା, ଯାହାକୁ ଚୀନ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷ ପୂର୍ତ୍ତି ଅବସରରେ ସିପିସି ଦ୍ୱାରା ଅନୁମୋଦନ କରାଯାଇଥିଲା। ଆନ୍ତର୍ଜାତିକ ମିଡ଼ିଆ ରିପୋର୍ଟରେ ଆହୁରି କୁହାଯାଇଛି ଯେ ଯେଉଁ ଲୋକମାନେ ଚୀନର ଏହି ଅପପ୍ରଚାରର ମିଛର ପର୍ଦ୍ଦାଫାସ କରିଥିଲେ ସେମାନଙ୍କର ଆକାଉଣ୍ଟକୁ ଚୀନର କମ୍ୟୁନିଷ୍ଟ ସରକାର ସସ୍ପେଣ୍ଡ କରିଦେଇଛନ୍ତି। ଗତ January 1ରେ ଚୀନ ପକ୍ଷରୁ ଭାରତ ବିରୋଧୀ ପ୍ରପାଗଣ୍ଡାର ପ୍ରଚାର ପାଇଁ ଏକ ଭିଡ଼ିଓ ଜାରି କରାଯାଇଥିଲା। ଭାରତର ଅନେକ ଗଣମାଧ୍ୟମ ଏହାର ସତ୍ୟାସତ୍ୟ ନ ପରଖି ତାକୁ ଆଗକୁ ବଢ଼ାଇଥିଲେ। ହେଲେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା ଯେ ଏହା ଚୀନର ଅପପ୍ରଚାରର ଅଂଶବିଶେଷ, ଏଥିରେ ଆଦୌ ସତ୍ୟତା ନାହିଁ। ଏହି ଭିଡ଼ିଓକୁ ଚୀନ ତା ଅଞ୍ଚଳରେ ସୁଟ୍ କରିଛି। ଏହାପରେ ଭାରତୀୟ ସୈନିକମାନେ ଗଲୱାନ ଘାଟିର ତ୍ରିରଙ୍ଗା ଧରି ଠିଆ ହୋଇଥିବାର ଫଟୋ ଜାରି କରାଯାଇଥିଲା। ବଙ୍କରରେ ମଧ୍ୟ ତ୍ରିରଙ୍ଗା ସ୍ପଷ୍ଟ ଦେଖାଯାଉଥିଲା। ଚୀନର ଏଭଳି ଦୁଷ୍ପ୍ରଚାରର ଖୁଲାସା ତାଙ୍କର ନିଜର ନାଗରିକମାନେ କରିବା ପରେ ଚୀନକୁ ବଡ଼ ହଟହଟା ହେବାକୁ ପଡ଼ିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।